ପଥରେ ବ୍ୟାପକ ହେବ ରାଉରକେଲା, ଶିଳ୍ପ ଓ ପର୍ଯ୍ୟଟନରେ ଆସିବ ଅଭିବୃଦ୍ଧି। ଗୁରୁବାରଠାରୁ କୋଲକାତାକୁ ଉଡ଼ିବ ବିମାନ, ମାତ୍ର ଦେଢ଼ ଘଣ୍ଟାରେ କୋଲକାତା ପହଞ୍ଚିବେ ଯାତ୍ରୀ। ସପ୍ତାହରେ ତିନି ଦିନ ମିଳିବ ବିମାନ ସେବା। ରାଜ୍ୟ ସରକାରଙ୍କର ସହଯୋଗରେ ଗୁରୁବାରଠାରୁ ରାଉରକେଲାରୁ କୋଲକାତାକୁ ଯୋଡ଼ି ହେବ ବିମାନ ସେବା। ଆଲାଏନ୍ସ ଏୟାର ସହଯୋଗରେ ସପ୍ତାହରେ ମଙ୍ଗଳବାର, ଗୁରୁବାର, ଶନିବାର ତିନି ଦିନ ଉଡ଼ିବ ବିମାନ। ଏହାଦ୍ୱାରା ଯାତ୍ରୀମାନେ ମାତ୍ର ଏକ ଘଣ୍ଟା ତିରିଶ ମିନିଟ୍ରେ ରାଉରକେଲାରୁ କୋଲକାତା ଯାତ୍ରା କରିପାରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଉରକେଲାବାସୀ। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟରଭେନସନ୍ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସପୋର୍ଟରେ ଆପଣଙ୍କର ବହୁ ପ୍ରତୀକ୍ଷିତ ବିମାନ ସେବା କାଲକାଟାକୁ ଆରମ୍ଭ ହୋଇ କାଲି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ କାଲି ଦିନ 3:30ରେ ରାଉରକେଲାରୁ କାଲକାଟା ପ୍ଲେନ୍ ଚାଲିବ। ଯେଉଁ ଟିକେଟ୍ରେ ଯେଉଁ ରିହାତି କରିକି ରାଜ୍ୟ ସରକାର ଯେଉଁ ନେଇଛନ୍ତି ପଦକ୍ଷେପ ନେଇଛନ୍ତି, 1999 ଟଙ୍କାରେ ଆରାମରେ କୋଲକାତା ଯାଇପାରିବେ, ଦେଢ଼ ଘଣ୍ଟାରେ କୋଲକାତା ପହଞ୍ଚିପାରିବେ ଏବଂ ସପ୍ତାହକୁ ତିନି ଦିନ ଚାଲିବ ଏୟାରଲାଇନ୍ସ। ଏହାଦ୍ୱାରା ଆମର ଶିଳ୍ପ ଶିଳ୍ପାୟନ ଏପଟେ ଯେତେ ଯାହା ସବୁ ଅଛି ତା'ର ଅଭିବୃଦ୍ଧି ନିଶ୍ଚିତ ଭାବରେ ଘଟିବ। ଇଣ୍ଡଷ୍ଟ୍ରିଜ୍ ମାନେ ଆସିପାରିବେ, ଯାହାଜ କରିପାରିବେ, କୋଲକାତାରୁ ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ ହେଲା ଆମର ବହୁତ ସୁବିଧା ହେଲା। ରାଜ୍ୟ ସରକାର ଭାଏବିଲିଟି ଗ୍ୟାପ୍ ଫଣ୍ଡିଂ ଜରିଆରେ ଯୋଗାଇ ଦେଇଛନ୍ତି ବିମାନ ସେବା। ରାଜ୍ୟ ସରକାର 35 ଆସନ ପାଇଁ ଭିଜିଏଫ୍ ବ୍ୟବସ୍ଥା କରିଛନ୍ତି। ରାଉରକେଲାରୁ କୋଲକାତା ବିମାନ ସେବା ପାଇଁ ପ୍ରାରମ୍ଭିକ ବିମାନ ଦେୟ 1,999 ଟଙ୍କା ରହିଛି। ଏହାଦ୍ୱାରା ସହରର ବ୍ୟବସାୟୀ ଅଧିକ ଉପକୃତ ହେବେ ବୋଲି କହିଛନ୍ତି। ସ୍ୱାଗତ ଯୋଗ୍ୟ ଆଉ ଆମ ପାଇଁ ଏବଂ ଟୋଟାଲ ରାଉରକେଲାବାସୀଙ୍କ ପାଇଁ ଖୁସିର ଖବର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଯେଉଁ କରିଛନ୍ତି ଆମେ ତାଙ୍କୁ ନିଶ୍ଚିତ ଭାବେ କଂଗ୍ରାଚୁଲେସନ୍ କହିବୁ। ଏବଂ ଆମ ପାଇଁ ଯେଉଁ ବିଜନେସ୍ର ଗନ୍ତାଘର କୁହାଯାଏ କଲିକତା ଏବଂ ରାଉରକେଲା ସହ ସଂଯୋଗ ହେବା ପରେ ବହୁତ ବିଜନେସ୍ ବଢ଼ିଯିବ ମଧ୍ୟ। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଯେଉଁ ଘୋଷଣା କରିଛନ୍ତି ଯେ ରାଉରକେଲାରୁ କଲିକତା, କଲିକତାରୁ ରାଉରକେଲା ବିମାନ ଚଳାଚଳ କରିବ, ଏ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ 1999 ଟଙ୍କାରେ ଟିକେଟ୍ ମାନେ ପ୍ରିଲିମିନାରୀ ଟିକେଟ୍ ମିଳିବ, ଏ ମଧ୍ୟ ବଡ଼ କଥା ଏବଂ ଦେଢ଼ ଘଣ୍ଟାରେ ପହଞ୍ଚିବ। ଗୁରୁବାର ଅପରାହ୍ନ 3:30 ସମୟରେ ରାଉରକେଲା ବିମାନ ବନ୍ଦରରୁ କୋଲକାତା ବିମାନ ଚଳାଚଳ ଆରମ୍ଭ ହେବ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।